ପାଟି ଆଣିବୁ, ଯାହାର ଯେତିକି ହେବ ତ ଲସ୍ ହେବନି ନା। ଆଉ କ'ଣ ତାଙ୍କୁ ତାଙ୍କୁ କ'ଣ କୋଳି ଖାଇକି ମଞ୍ଜି ପୋତି ଘରୁ ବିଲ ବିକି ଦେବୁ? ଆଉ ତଥାପି ବିଲ ବିକି ସାରିଲୁ ସବୁ ଏଇ ଯାତ୍ରା କରି କରିକା। କ'ଣ ସେ ମାଲିକ ହେଇଗଲେ କ'ଣ ହେଇଗଲା କି? ତେଣୁକରି ଆମକୁ ନେଇକି ମାଲିକ, ସେ ଆମର ବି ତାଙ୍କ ଗୋଡ଼ ହାତ କ'ଣ 30ଟା 20ଟା, ସେ ଆମରି ଭାଇ ସବୁ ମାଲିକ। ଏ ସତ୍ୟନା କ'ଣ ଆମରି ଭାଇ ନୁହଁ? ଆମ ସାଙ୍ଗେ ସାଙ୍ଗେ ଆମ ପୋଖରୀ ଗାଧେଇନି ରଙ୍ଗମହଲ ମାଲିକ, ଏ କବି ଆମର, ସେ କ'ଣ ମାଲିକ ନୁହଁ? ଆମେ ସବୁ ଗୋଟେ ଗୋଟେ ମାଲିକ। ସିଏ ଯାତ୍ରା ମାଲିକ, ମୁଁ ଗୋଟେ ଗାଡ଼ି ମାଲିକ, କିଏ ମଦ ମାଲିକ, କିଏ ଗାଈ ମାଲିକ, ସବୁ ମାଲିକ ସମସ୍ତେ। ଗୋଟିଏ ମାଲିକ ଉପରେ 4 କୋଟି ଓଡ଼ିଆଙ୍କର ସେ ଜଗନ୍ନାଥ ହୁଅନ୍ତି ମାଲିକ। ଏଠି କିଣା ବିକା ହୁଅନ୍ତି ଆର୍ଟିଷ୍ଟ ମାନେ। ତେଣୁକରି ଆମେ ଯେଉଁ ପ୍ରଥମ ମ୍ୟାନେଜରମାନଙ୍କ ସାଥିରେ ଯୋଗାଯୋଗ କରୁଛେ, ମାଲିକ ଯେଉଁ ଆମକୁ ଦେଖା ଦେଉନି, ଆମେ ସେଥିପାଇଁ ଯୋଗାଯୋଗ କରୁଛୁ। ତେଣୁକରି ଆମ ସମୟ ହେଲା ସବୁ ଆମେ ପାଟା ଯେହେତୁ ନଚେଇବୁ, ତେଣୁକରି ଆମେ କାହାକୁ ଭିଡ଼ି ହେବୁ? ସେ ମ୍ୟାନେଜର ଯାହା କହୁଛି ଆମେ ସେଥିରେ ଯାଉଛୁ। ତେଣୁକରି ଆମକୁ ଏଠି ପ୍ରଥମ ବାଧୁଛି। ଆମେ ଆରଥରକ ଦେଲୁ 3.5 ଲକ୍ଷ ଟଙ୍କା, 3 ଲକ୍ଷ 20 ଏମିତି ଦେଉଛୁ। ତା ଦେହରେ ଓଏ ଭଡ଼ା ଦେଉଛୁ 2 ଲକ୍ଷ, 12 ରାତିରେ ଦେଉଛୁ 2 ଲକ୍ଷ ଟଙ୍କା। କାଠ ଦେବୁ 30 କୁଇଣ୍ଟାଲ, ଗୋଟେ କାଠ 12 ଟଙ୍କା 1200 ଟଙ୍କା ଲେଖା ହେଉଛି ଧର କୁଇଣ୍ଟାଲକୁ। ତାପରେ ପ୍ରତି ରାତିରେ ଆମେ ଦେଉଛୁ ଡିଜେଲ 30 ଲିଟର। ଓଏ ଭଡ଼ା ଦେଲା ପରେ ବିଏମ୍ସି ଅଛି, ଇଲେକ୍ଟ୍ରିକ୍ ଅଛି, ଜିଏ ଅଛି। ତେଣୁକରି ଆମକୁ ହାରାହାରି 5 ଲକ୍ଷ ପର ଡେ ପଡ଼ିଯାଉଛି। ତେଣୁକରି ଆମେ ଦେବୁ କେଉଁଠୁ? ତ ଆମେ କାଲି ଆର ବର୍ଷ ତ ଆମ ଅଣ୍ଟା ପୁରା ଭାଙ୍ଗି ଯାଇଛି। ଆମେ ତ 6 ଲକ୍ଷ ଟଙ୍କା ବାକି ଅଛୁ ଆର ବର୍ଷ। ଆମ ଅଣ୍ଟା ସିଧା କଲା ସବୁ ଏ ବର୍ଷ ବି ହେଇପାରିବ ନା ଠିକ୍ ନାହିଁ, କାହିଁକିନା ଆମର ଯେଉଁ ବିଶୁଣା। ତେଣୁକରି ଆମେ ଯାତ୍ରାଟାକୁ ବନ୍ଦ କରିବୁନି। ଯାତ୍ରାଟା ଯେମିତି ଆମ ଯାତ୍ରାଟା ତ ଆମେ କରିବୁ ନା, ଆମ ବାପା ଜେଜେ ଅମଳ 100 ବର୍ଷର ଯାତ୍ରା ଖଣ୍ଡଗିରି ଯାତ୍ରା। ତେଣୁକରି ଯେତେ ଦୂର ଦୂରାନ୍ତରୁ ସବୁ ଆସନ୍ତି, କେବଳ ଖଣ୍ଡଗିରି ଯାତ୍ରାକୁ ସମସ୍ତେ ଅପେକ୍ଷା କରନ୍ତି। ଆମେ କହିବା କଥା, ତେଣୁକରି ପାର୍ଟି ଗୋଟେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଆକ୍ଚୁଆଲି ନାଚ କର। ଏମାନେ କ'ଣ ନାଚ କରୁଛନ୍ତି? ଏ ତ ରାତି 11ଟାରୁ ମେଲୋଡ଼ି ଆର କ'ଣ କିଏ ନଙ୍ଗଳା ହେଇକି ନାଚିଲେ ତ କିଏ ଛାତି ଦେଖେଇକି ବୁଲିଲେ। ମାଲିକମାନେ କ'ଣ କିଛି ଜାଣୁନାହାନ୍ତି ନା ତାଙ୍କୁ ମ୍ୟାନେଜର ନୁହଁ? ଆକ୍ଚୁଆଲି ସେମାନେ ନାଚ ପାର୍ଟିର ଲୋକ ଭିଡ଼ୁଛନ୍ତି। ସେଇମାନେ ସେ ନିଶା ମହାରାଣା ହଉ କିମ୍ବା ସାହୁ ଭାଉଜ ହଉ, ସେମାନଙ୍କୁ ଦେଇକି ଲୋକ ଆର୍ଟିଷ୍ଟ ଯାଉଛନ୍ତି ଲୋକ ଦେଖିବା ପାଇଁ। ନାଚ ଆରମ୍ଭ ହେଲା ସବୁ ରାତି 4ଟା, ସେତେବେଳେ ଲୋକ ଶୋଇଥିବେ। ତାପରେ ଆଉ ନାଚ ବି ହେଉନି, ଝିଅ ବୋହୂ ନେଇକି ଯାଇପାରିବେନି ନାଚ ଦେଖିବାକୁ। ତେଣୁକରି ମାଲିକକୁ ଏତେ ଦୋଷ ଦେଲେ କ'ଣ ହେବ? ଆମେ ଏଇନା ଯଦି ଯେଉଁ ମେଳି କରୁଛେ, ଏ ମେଳିଟା ଆମେ ଯଦି ସଂଗଠନ ଆମେ ଠିକ୍ ସ୍ୱାସ୍ଥ୍ୟ ହେଇଯିବୁ, ପ୍ରକୃତରେ ମାଲିକମାନେ ଯାତ୍ରା ପାର୍ଟି ବିକିଦେବେ। ବ୍ୟାନ୍ ହେବନି, ଆମେ ମାଳେଇ ପାର୍ଟି ଆଣି ନଚେଇବୁ। ଧର ମୋ କଥା, ଆମେ ଏଠି 8ଟା ପେଣ୍ଡାଲ ଖଣ୍ଡଗିରିରେ, ଲକ୍ଷ ଟଙ୍କା ପାର୍ଟି ଆଣିବୁ, ଯାହାର ଯେତିକି ହେବ ତ ଲସ୍ ହେବନି ନା। ଆଉ କ'ଣ ତାଙ୍କୁ ତାଙ୍କୁ କ'ଣ କୋଳି ଖାଇକି ମଞ୍ଜି ପୋତି ଘରୁ ବିଲ ବିକି ଦେବୁ? ଆଉ ତଥାପି ବିଲ ବିକି ସାରିଲୁ ସବୁ ଏଇ ଯାତ୍ରା କରି କରିକା। କ'ଣ ସେ ମାଲିକ ହେଇଗଲେ କ'ଣ ହେଇଗଲା କି? ତେଣୁକରି ଆମକୁ ନେଇକି ମାଲିକ, ସେ ଆମର ବି ତାଙ୍କ ଗୋଡ଼ ହାତ କ'ଣ 30ଟା 20ଟା, ସେ ଆମରି ଭାଇ ସବୁ ମାଲିକ। ଏ ସତ୍ୟନା କ'ଣ ଆମରି ଭାଇ ନୁହଁ? ଆମ ସାଙ୍ଗେ ସାଙ୍ଗେ ଆମ ପୋଖରୀ ଗାଧେଇନି ରଙ୍ଗମହଲ ମାଲିକ, ଏ କବି ଆମର, ସେ କ'ଣ ମାଲିକ ନୁହଁ? ଆମେ ସବୁ ଗୋଟେ ଗୋଟେ ମାଲିକ। ସିଏ ଯାତ୍ରା ମାଲିକ, ମୁଁ ଗୋଟେ ଗାଡ଼ି ମାଲିକ, କିଏ ମଦ ମାଲିକ, କିଏ ଗାଈ ମାଲିକ, ସବୁ ମାଲିକ ସମସ୍ତେ। ଗୋଟିଏ ମାଲିକ ଉପରେ 4 କୋଟି ଓଡ଼ିଆଙ୍କର ସେ ଜଗନ୍ନାଥ ହୁଅନ୍ତି ମାଲିକ। ଆଉ ଇଏ କ'ଣ ମାଲିକ? ତେଣୁକରି ଆମକୁ ଯେଉଁ ସେମାନେ ଭରସା କରିଛନ୍ତି ଖଣ୍ଡଗିରି ପେଣ୍ଡାଲକୁ, ସବୁ କମିଟି ଭାଇମାନେ ପ୍ରକୃତରେ ଠିକ୍ ସେ କରିଛନ୍ତି, ଠିକ୍ କହୁଛନ୍ତି। ତ ଆମେ ଯଦି ଯୁଆଡ଼େ ଠିକ୍ ରହିବା, ଯାତ୍ରା ମାଲିକମାନେ ଆଣ୍ଠେଇବେ ଆମ ପାଖରେ। ତାପରେ ଏଇ ଯେଉଁ ଭାଇମାନେ ଆମର ବୁଝୁଛନ୍ତି, ଏ ଠିକ୍ ପଦକ୍ଷେପଟା ନେଇଛି, ଟିକେ ଡେରି ହେଇଗଲା, ଆଉ ଟିକେ ଚଞ୍ଚଳ ନେବା କଥା। ମୁଁ ଖାଲି ବାରମ୍ବାର ବାବିନା ସାଥିରେ ଲାଗିଛି ନା, ଏବେ ଏଇଟା ଚଞ୍ଚଳ ନେବା କଥା। ଆମର ତ ପଇସା ସେସବୁ ନେଇକି ଗଲେଣି ମାଲିକମାନେ। ଖଣ୍ଡଗିରି ଯାତ୍ରା କମିଟି ସୁରକ୍ଷା ମଞ୍ଚର ସଭାପତି ମୁଁ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି। ଆମେ ଆମ ମଞ୍ଚରେ ଯାତ୍ରା ପାର୍ଟି ମାଲିକମାନଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବରେ ମାଲିକମାନେ ରାଜି ହୋଇଛନ୍ତି। ଆମେ 7-8ଟା ଏଜେଣ୍ଡା ମଧ୍ୟ ଦେଇଥିଲୁ। ମାଲିକମାନଙ୍କ ସହିତ ସୁସମ୍ପର୍କ ଏବଂ ଅଶ୍ଳୀଳତା ରହିବ ନାହିଁ, ଟିକେଟ୍ କେମିତି ରେଟ୍ କମିବ, ଦର୍ଶକ କେମିତି ସୁବିଧା ପାଇବେ, ଏଇ ହିସାବରେ ଆମର ଆଗକୁ ଗୋଟେ ମିଟିଂ ମାଲିକମାନଙ୍କ ସହିତ ଅଛି। ଏଇ କଥା ଗୁଡ଼ାକ ଆମର ସେଇ ମାଲିକମାନଙ୍କ ସହିତ ଯେଉଁ ମିଟିଂଟା ଆଗକୁ ଅଛି, ଏ ଜିନିଷ ସବୁ ସେଇଠି ହିଁ ଆଲୋଚନା ହେଇଯିବ। ଦେଖନ୍ତୁ, ମାଲିକମାନେ ଆଜି ଭାବୁଛନ୍ତି କାହିଁକି ନା, ଯେଉଁ କଳାକାରମାନଙ୍କର ରେଟ୍ ମନ ଇଚ୍ଛା ବଢ଼େଇକିରି ସେମାନେ ତାଙ୍କ ପାର୍ଟିରେ ରଖିଛନ୍ତି ତାଙ୍କ ବେପାର ପାଇଁ, ସେ ମାଲିକମାନେ ବି ଆଜି ବହୁତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପାଖରୁ ଖସିବେ ଏବଂ ରେଟ୍ କେମିତି କମାଇବେ। ତେଣୁକରି ସେଇ ମିଟିଂଟା, ଏଇ ମିଟିଂଟା ଆମର ଆଲୋଚନା ସରିଗଲା ପରେ ମାଲିକମାନେ ଆସନ୍ତାକୁ ଯେଉଁ କଳାକାରମାନଙ୍କୁ ବୁକିଂ କରିବେ, ରେଟ୍ କମ୍ରେ ବୁକିଂ କରିବେ। ଉପର ଲେବୁଲରେ କଳାକାର ଯେଉଁମାନେ ଅଛନ୍ତି, କିଏ ନେଉଛି କୋଟିଏ, କିଏ ନେଉଛି 80, କିଏ ନେଉଛି 70 ଲକ୍ଷ, ଏସବୁ ଜିନିଷ ଆସନ୍ତା 26 27 ବର୍ଷ ପାଇଁ ହେବ ନାହିଁ। ଦେଖନ୍ତୁ ଯେ ଏ ବର୍ଷ ତ ଆଉ କିଛି ହେଇପାରିବ ନାହିଁ। ଆମେ ମଧ୍ୟ ଯାତ୍ରା ବନ୍ଦ କରିବା ଉଦ୍ଦେଶ୍ୟରେ ନାହୁଁ। ଯାତ୍ରା ମଧ୍ୟ ଆମେ କରିବୁ। ଯଦି ଏଇ ଟାଇପ୍ର ରେଟ୍ ମାଲିକମାନେ ରଖନ୍ତି ଆଗକୁ, ଆମେ ମଧ୍ୟ ଦରକାର ପଡ଼ିଲେ ସ୍ପେଶାଲ କ୍ଲାସ୍ ପାର୍ଟିକି ବନ୍ଦ କରିକି ଆମେ ବି କ୍ଲାସ୍ ପାର୍ଟି ଆମେ ଆଡ଼ଭାନ୍ସ କରିବୁ।